ଜନ୍ତୁ ଦେଖିକିରି ତାଙ୍କଟା ଜନ୍ତୁ ଆଣିବା ବୋଲୁଥିଲେ ଦୂରରେ ଶାନ୍ତି ଦେବେ ଏମିତି ଭିତରେ ଆଣିବ ଏମିତି ଭିତରେ ଆଣିବ ଦରକାର ପଡ଼ିଲେ ଗମ ଅଳ୍ପ ଅଳ୍ପ ବନ୍ଧ ବନ୍ଧ କରି ଆକୁ ପଇସା ବାହାରି ପଡ଼ିବ ହଉ ସେଠି ଆଉ
ଘରୁ ପଚାରିବାକୁ ପଡିବ ଘରକୁ ପଚାରିବା ହେଲେ ତମ ଘରେ ଟିକେ ଆଇବାକୁ ପଡିବ ଆଇବ ଆଉଛି ବାଟକୁ ହଁ ଆଉଛି ହଁ ଦୌଡ଼ି ଦେଖେଇଦେ ଦେଖେଇ ଟିକେ କରିବା ଆଉ ହଁ ହଉ ଭଲ ତୁ ବାଟକୁ ଆଗରେ ହାଟକୁ ଆଉଛୁ ଏଇ ରାସ୍ତାଟା ଟିକେ ଭୁଲି ଯାଇଥିଲି କାହିଁକି ନା ଏବେ ଆସିବାର ମୁଁ ଏଠିକି ରାସ୍ତାରେ ଆସିବାର ଗୋଟେ 2 ବର୍ଷ ଖଣ୍ଡେ ଛୁଟିଗଲା ସେଠୁ ଏବେ ମୁଁ ରାସ୍ତାଟା କିଛି ଆଉ ଭୁଲିଗଲି ଆମର ଏଇ ବାରିତଳା ମହାନ୍ତିରାକୁ ଦେଖିଦେଲେ ସେ ଟିକେ ରାସ୍ତାରେ ମତେ ପଚାରିଲେ ଆଜ୍ଞା ତମର କୋଉ ଗାଁ ମୁଁ କହିଲି ଆଜ୍ଞା ଆମର ନୂଆ ଗାଁ ଆପଣ ଖରାରେ ଇଆଡେ ଏତେ ଖରା ହଉଛି କାହିଁକି ଏତେ ଦୂର ଚାଲି ଯିବେ ଆଉ ତମେ ରେଷ୍ଟ କରି ଦେଖ ଆଉ ମଠରେ ଯାଇକି ଖାଇକି ଶୋଇପଡିଛ ତମ ଭାଇ ଯଦି ଆଉ ବଲ ଧରିକି ଆସିବେ ଆଉ ମିଶିଲା ଗୋଟେ ଧରିକି ଯିବ ବୋଲି କହିଲେ ଆଉ ଖାଇକି ରେଷ୍ଟ ନେଇ ଯାଇଥିଲି ହଁ କୋଉ ହାଟରୁ ଆଣିଲୁ ରେ ଲାଗି ଯାଇଛି